କାଲି ସକାଳୁ ସକାଳୁ ଯାଇକି ନା ମଟନର ନଳି ପିସ୍ ପଞ୍ଜରା ପିସ୍ କିଲେ ଦି କିଲେ ଖଣ୍ଡ ନେଇ ଆସ ବାଡ଼ିକି ଝୋଳ କରନ୍ତି ଆଉ। ହଉ ହଉ ସେ ସକାଳ ହଉ ଏବେ ଶୀତ ପଡୁଛି ନାଇଁ ନେଇ ଆସିବେ ତୁ ଶୋ ରହ ତୁ ଆଉ ମଟନ ଖାଇବି। ଏଇଟା ମଟନ ଆଣିବା ପୂର୍ବରୁ ଟିକେ ଚୁନା ମାଛ ଟିକେ ଆଣନ୍ତନି ଟିକେ ପଖାଳ ସାଙ୍ଗେ ଟିକେ କଞ୍ଚା ଲଙ୍କା ଦଳିକି ଖାଆନ୍ତି। ତୋ ଗୋଡ ଧରୁଛି ସବୁ ଆଣିଛି ସକାଳେ ଯାଇ ଟିକେ ରହ ସେ ଥଣ୍ଡାଟାରେ କାହିଁ ହଇରାଣ କରୁଛୁ ଶୋଇବାକୁ ଦେ। ହଉ ତମେ ଶୁଅ। ସକାଳ ତ ଚୁନା ମାଛ ହେଲା ଗାଧୁଆଳ ତ ମଟନଟା ହେଲା ରାତି କଣ କରିବା? ମୁଁ କଣ କହୁଥିଲି କହିଲ ସେ ଖୁଚୁ ଭାଇର ଗୋଟେ ଦେଶୀ ଗଞ୍ଜାଟା ପୁରା ଅଛି 300 ମଟନ ନବ ଯେ। ତୋ ଗୋଡ ଧରୁଛି ତତେ ଗଞ୍ଜା ଘୁଷୁରୀ ଯାହା ମାଗିବୁ ସବୁ ଦେବି। ହଇରାଣ କରିବୁନି ଚୁନା ମାଛ ଚିକେନ ମଟନ ସବୁ। କି କାଙ୍ଗାଳି ଲୋକ ସେଇଟା। ମାଲୋ 4ଟା ବାଜିଲାଣି। ଉଠ ବା ମଟର ଖାଉଛି ଆରାମ ଶୋଇ ଲାଗିବ ସିଏ ତ ମଟନ ଆଣିବା ପାଇଁ ଗଲେଣି ମୁଁ ଯାଉଛି ପିଆଜ ରସୁଣ ଛଡେଇବି। କି କାଙ୍ଗାଳି ମାଗିନା ବାହାରି 4ଟା ରାତିରେ ପଠଉଛି ମଟନ ପାଇଁ ଯୋଉ ଶୀତ ପଡୁଛି ମଟନ ଦୋକାନ ବି ଉଠି ନଥିଲା କାଇଁ ବାହା ହଉଥିଲେ କି ଆରେ ନେ ତ ମଟନ ଚୁନା ମାଛ ଆଇଲ ଯା। ଆରେ କିଏ ଆଇଲା ଦେଖିଲ ଆବେ କିଏ ବା ତ ପାଗଳା ଭାଇ ମୋ ଭାଇ ଆଇଲାଣି। ଆପଣ କେମିତି ଅଛୁ? କାନ୍ଦୁଛୁ କାହିଁକି? କୁକୁର ଛୁଆ ମରିଗଲା। କୁକୁର ଛୁଆ ମରିଗଲା ତୁ କାଁ ଆଇଁଷ ଖାଇବୁ? ତା ମା କ୍ଷୀର ପାଇଲାନି ମରିଗଲା। ତା ମା କୁଆଡେ ଯାଇଥିଲା? ତା ମା ଉପରେ ବଳଦବ ଚଢିଗଲା ମରିଗଲା ତା ମା। ସେ ବଳଦ ପୁଣି ସେ ଗୁହାଳ ଘର କେମିତି ବାହାରିଲା? ଗୁହାଳ ଘରେ ନିଆଁ ଲାଗିଗଲା ବଳଦ ଫୁଟିଗଲା। ନିଆଁ ଲାଗିଲା ସେ ଗୁହାଳ ଘରେ କେମିତି ନିଆଁ ଲାଗିଲା? ଆମ ଘରକୁ ଗୁହାଳ ଘର ଲାଗିକି ଅଛି ଆମ ଘରେ ଯେତେବେଳେ ନିଆଁ ଲାଗିଲା ଗୁହାଳ ଘରକୁ ଉଡି ପଡିଲା ନିଆଁ ଲାଗିଗଲା ଆଉ। ଘରେ ନିଆଁ ଲାଗି ଯାଇଛି